ସୌମ୍ୟରଞ୍ଜନ ବିଦ୍ୟାଭାରତୀ ଏବଂ ବିଓପଙ୍କର ଫୋନ୍ର ସିଭିଆର୍ ଆନାଲିସିସ୍ ମଧ୍ୟ ହସ୍ତଗତ ହୋଇଛି। ମାଜିଷ୍ଟ୍ରେଟ୍ ଏବଂ ଡକ୍ଟରଙ୍କ ଦ୍ୱାରା ରେକର୍ଡ଼ କରାଯାଇଥିବା ଡାଇଂ ଡିକ୍ଲାରେସନ୍ ମଧ୍ୟ ଜବତ ହୋଇଛି ଏବଂ ଡାଇଂ ଡିକ୍ଲାରେସନ୍ ବେଳର ଭିଡ଼ିଓ ମଧ୍ୟ ଜବତ ହୋଇଛି। ଏତଦ୍ବ୍ୟତ ତିନି ଜଣ ଯେଉଁ ମୁଖ୍ୟ ସସ୍ପେକ୍ଟ ଥିଲେ ଏହି କେସ୍ରେ, ସଂଗ୍ରାମ କିଶୋରୀ ବେହେରା, ମନ୍ମଥ କୁମ୍ଭ ଏବଂ ଶ୍ରୀମତୀ ବିଦ୍ୟାଭାରତୀ ପଣ୍ଡା, ସେମାନଙ୍କର ପଲିଗ୍ରାଫ ଟେଷ୍ଟ କରାଯାଇଥିଲା ଏବଂ ତାହାର ରିପୋର୍ଟ ମଧ୍ୟ ଆମ ପାଖରେ ପହଞ୍ଚିଛି। ସମୟ ଏବଂ ବିଦ୍ୟାଭାରତୀଙ୍କର ଯେଉଁ ଡାଇରୀ, ତା'ର ହ୍ୟାଣ୍ଡ ରାଇଟିଂ ଏକ୍ସପର୍ଟକୁ ତାକୁ ପଠାଯାଇଥିଲା, ତାହା ରିପୋର୍ଟ ମଧ୍ୟ ଆସିସାରିଛି। ଏବଂ ସମୟଙ୍କର ଯେଉଁ ଡାଇରୀ ସାଇକୋଲୋଜିକାଲ ଆନାଲିସିସ୍ ପାଇଁ ପ୍ରଫେସର ସାଇକୋଲୋଜିଙ୍କ ପାଖକୁ ପଠାଯାଇଥିଲା ଏବଂ ତାଙ୍କର ଓପିନିଅନ୍ ମଧ୍ୟ ଟିମ୍ ପାଖରେ ପହଞ୍ଚିଛି।